ନୂଆ ଷ୍ଟାଇଲ୍, ନୂଆ ଟେଷ୍ଟ ଆଉ ନୂଆ ପ୍ରୋସେସ୍ରେ ମୁଁ ଆଜି ବନେଇଛି ସଣ୍ଡେ ସ୍ପେଶିଆଲ୍ ଦମଦାର ଚିକେନ୍ କରି। ସବୁ ଚିକେନ୍ କରି ମାନଙ୍କ ମଧ୍ୟରେ ଏଇ ଚିକେନ୍ କରିଟି ପୁରାପୁରି ଅନ୍ୟତମ ଆଉ ପୁରାପୁରି ନୂଆ ଷ୍ଟାଇଲ୍ରେ ମଧ୍ୟ। ନମସ୍କାର, ମୁଁ ପ୍ରମିତା ନାୟକ। ଲୋରି ପରି ମମି କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦମଦାର ଚିକେନ୍ କରି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଆଳୁକୁ ଭାଜିଦେଲି। ଆଳୁରେ ବିଲକୁଲ ବି ଚୋପା ଛଡ଼େଇବେନି କି ଆଳୁଟିକୁ ଘୋଡ଼େଇବେନି। ପୁରା ହାଇ ଫ୍ଲେମ୍ରେ ରଖି ଆଳୁଟିକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ମୁଁ ଏଇଠି ନେଇଛି 1 କେଜି ଚିକେନ୍। ଏଗୁଡ଼ା ସବୁ କଣ୍ଟା ପିସ୍ ଅଛି, ଆପଣ ଚାହିଁଲେ ନର୍ମାଲ୍ ପିସ୍ ମଧ୍ୟ ନେଇପାରିବେ। ଚିକେନ୍ ଗୁଡ଼ାକ ମୁଁ ଭଲ ଭାବରେ ଧୋଇକିରି ରଖିଲି। ତାପରେ କଡ଼େଇରେ ତେଲ ଦେଇ ପକେଇଦେଲି ଚିକେନ୍। ତେଲରେ ଆଉ କୌଣସି ମସଲା ପକା ହେବନି ବର୍ତ୍ତମାନ, କେବଳ ଚିକେନ୍ ହିଁ ପଡ଼ିବ। ତେଲରେ ଚିକେନ୍ଟିକୁ ପକେଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଚିକେନ୍ରେ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର 1 ଚାମଚ। ତାପରେ ଆମେ ୟାକୁ କିଛି ସମୟ ଗୋଳେଇ ନେବା। ତାପରେ ୟାକୁ କଭର୍ କରି ଛାଡ଼ିଦେବା 5 ମିନିଟ୍ ପାଇଁ। ଏଇ ଚିକେନ୍ର ରେସିପିଟି ପୁରାପୁରି ନୂଆ ରେସିପି। ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଇ ରେସିପିଟି ପ୍ରଥମରୁ ଶେଷ ଯାଏ ବିନା ସ୍କିପ୍ କରି ଦେଖନ୍ତୁ ଭିଡ଼ିଓଟିକୁ। ତାପରେ ଏଇ ପ୍ରୋସେସ୍ରେ ଆପଣ ନିଜେ ବନାନ୍ତୁ, ପୁରାପୁରି ନୂଆ ଷ୍ଟାଇଲ୍ରେ ଆଉ ପୁରାପୁରି ନୂଆ ଟେଷ୍ଟ ଦେବ ଏଇ ଚିକେନ୍ ଦମଦାର କରିଟି। ଏଇ ଦମଦାର ଚିକେନ୍ କରି ପାଖରେ ମଟନ୍ କରି ମଧ୍ୟ ଫିକା ପଡ଼ିବ, ତେଣୁକରି ଭିଡ଼ିଓଟିକୁ ପୁରା ଦେଖିବାକୁ ମୋର ଅନୁରୋଧ। ତାପରେ ଆମେ ମଝିରେ କଭରଟିକୁ କାଢ଼ି ଚିକେନ୍ଟିକୁ ପୁଣି ଥରେ ଘାଣ୍ଟି ନେବା। ତାପରେ ପୁଣି 2 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ଦେଖିପାରୁଥିବେ। ଏଥିରେ ମୁଁ ଦେଇଦେଲି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ମୁଁ 5ଟି କଟା ପିଆଜ ନେଇଛି, ପୁରା ତାକୁ ପତଳା ପତଳା କରିକି କାଟି ଦେଇଛି। ତେଲରେ ପିଆଜ ଗୁଡ଼ାକୁ ପକାଇଦେବା ଆଉ ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ପିଆଜଟି ଆମର ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ୟାକୁ କାଢ଼ି ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ତାଟିଆରେ ମୁଁ 2 ବଡ଼ ଚାମଚ ଦେଇଦେଲି ଦହି। ଦହିଟି କିନ୍ତୁ ଏଇଠି ଟିକେ ଅଧିକ ଦେବେ, କମ୍ ଦେଲେ ଚିକେନଟି ଭଲ ଲାଗିବନି। ତାପରେ ଦେଇଦେଲି 1 ଚାମଚ ହଳଦୀ ପାଉଡ଼ର। ଏଠି ଲୁଣ ମୁଁ ଚିକେନରେ ଆଗରୁ ପକାଇ ସାରିଛି, ତ ଏଠି ଲୁଣର କୌଣସି ଆବଶ୍ୟକ ନାହିଁ। ତାପରେ ଦେଇଦେଲି 1 ଚାମଚ କାଶ୍ମୀର ଲାଲ ମିର୍ଚ୍ଚ ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର। ଅଧ ଚାମଚ ଦେଇଦେଇଛି ମୁଁ ଚିକେନ୍ ମସଲା ଆଉ ଅଧ ଚାମଚ ଦେଇଦେଲି ମିଟ୍ ମସଲା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ମାତ୍ର ଗୋଟେ ରସୁଣ ଆଉ ଖଣ୍ଡେ ଅଦା, ଧନିଆ ପତ୍ର ଆଉ 2 3ଟି କଞ୍ଚା ଲଙ୍କା। ଆକୁ ମୁଁ ପୁରା ଗୁଣ୍ଡ କରିକି ଛେଚି ନେବି। ଏଇଠି ମସଲା ଆମର ବାଟିବା ଦରକାର ନାହିଁ, ଛେଚା ମସଲା ହିଁ ବହୁତ ଟେଷ୍ଟ ହେବ। ତାପରେ ମସଲା ଛେଚାଟି ମଧ୍ୟ ସେଥିରେ ପକାଇଦେଲି ଆଉ ପକାଇଦେଲି ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ସେଥିରେ ପକାଇଦେଲି, ଆଉ ଯେଉଁ ପିଆଜକୁ ମୁଁ ଛାଣିକିରି ରଖିଥିଲି ତାକୁ ମଧ୍ୟ ସେଥିରେ ପକାଇଦେଲି। ତାପରେ ଆମେ ୟାକୁ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ଏହାର ପ୍ରୋସେସ୍ଟି ପୁରାପୁରି ଅଲଗା। ଆପଣ ଯଦି ଭିଡ଼ିଓଟିକୁ ପୁରା ନ ଦେଖିବେ ତେବେ ଜାଣିପାରିବେନି ପ୍ରୋସେସ୍ଟାକୁ। ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଏଇ ମସଲାଟିକୁ ଆମେ କ'ଣ କରିବା ନା ଚିକେନରେ ପକାଇଦେବା। ଯେଉଁ ଚିକେନକୁ ମୁଁ ତେଲରେ ଭାଜୁଥିଲି, ସେଇ ଭଜା ଚିକେନରେ ଏଇ ମସଲା ଗୁଡ଼ାକ ମୁଁ ଢାଳିଦେଲି। ଚିକେନଟି ଆମର ଏଇଠି ପୁରାପୁରି 80% ସିଝିଗଲାଣି, ଆଉ ମସଲାଟି ଦେଲା ପରେ ମସଲା ସହିତ ଚିକେନ ଆଉ ବାକି ସେତିକି ସିଝିଯିବ। ଏବେ ମୁଁ ମସଲା ଗୁଡ଼ାକ ଚିକେନରେ ଦେଇଦେଲି। ତାପରେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଗାଇସ୍, ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ ଛୋଟ ଛୋଟ କମେଣ୍ଟ ମୋତେ ବହୁତ ବଡ଼ ଖୁସି ଦେଇଥାଏ। ତାପରେ ଭଲ ଭାବରେ ଚିକେନଟିକୁ ଗୋଳେଇ ସାରିଲା ପରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ଚିକେନରେ ପକାଇଦେଲି। ତାପରେ ସବୁ ମିଶାଇ ଭଲ ଭାବରେ ଗୋଳେଇ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ କଭର୍ କାଢ଼ି ସାରିଲା ପରେ ଏଥିରେ ଅଳ୍ପ କିଛି ପାଣି ଦେଇଦେଲି। ବିଲକୁଲ ବି ବେଶୀ ପାଣି ଦେବେନି, ବେଶୀ ଝୋଳ ହେଲେ ଭଲ ଲାଗିବନି। ଏଇଟା ବହୁତ କମ୍ ପାଣି ଦେଇଛି ଆଉ ଆଳୁ ମଧ୍ୟ ପକାଇଛି। ଆପଣ ଆଳୁଟିକୁ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ଆଳୁ ପକାଇଛି, କାହିଁକି ନା ଆଳୁ ଝୋଳ, ଏଇ ଝୋଳଟି ବହୁତ ଟେଷ୍ଟ ହେଇଥାଏ। ସେଥିପାଇଁ ଆଳୁ ଝୋଳ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଆଳୁଟିକୁ ପକାଇଛି। ଆପଣ ଯଦି ଚାହିଁବେ, ଆକୁ ସ୍କିପ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବେଲ୍ର ଆଇକନ୍ ଉପରେ ଦବେଇ ଅଲ୍ର ବଟନ୍ ଉପରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ନୂଆ ଷ୍ଟାଇଲର ଦମଦାର ଚିକେନ୍ କରିଟି ଘରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।